ମୋହନ ସରକାରଙ୍କୁ ଡରୁଛନ୍ତି କି ନବୀନ? ଆନ୍ଦୋଳନ ନାଁରେ କରୁଛନ୍ତି କି କର୍ମୀ ସମ୍ମିଳନୀ? ବିଜେଡିକୁ ଭାରି ପଡ଼ିବେ କି ମୋହନ ସରକାର? ରାଜରାସ୍ତାକୁ ଓହ୍ଲାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହାକୁ ନେଇ ବିଜେପି ତାତ୍ସଲ୍ୟ କରି କହିଛି, ନ ଦେଖିଲା ଲୋକ ଦେଖ ନା କଇଁଚ କାଢ଼ିଛି ବେକ। କାରଣ ଆଗରୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଥିବା ନବୀନଙ୍କ ଏବେ ନିଦ ଭାଙ୍ଗିଛି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ। ଆଉ ରାଜରାସ୍ତାକୁ ନବୀନ ଆସି ନିଜ ଦଳ ସଜାଡ଼ିବାକୁ ପ୍ରୟାସ କରୁଛନ୍ତି। ଏମିତି କହି ନବୀନଙ୍କୁ ସମାଲୋଚନା କରିଛି ଭାରତୀୟ ଜନତା ପାର୍ଟି। ରାଜ୍ୟରେ ଦରଦାମ ବଢ଼ୁଥିବାରୁ ବିଜେଡିର ରାଜ୍ୟବ୍ୟାପୀ ଗଣବିକ୍ଷୋଭକୁ କଟାକ୍ଷ କରିଛି ଭାରତୀୟ ଜନତା ପାର୍ଟି। ଦୀର୍ଘ 24 ବର୍ଷ ହେଲା ସରକାରଙ୍କ ଅପାରଗତା ପାଇଁ ଆଜି ଓଡ଼ିଶାରେ ଏ ଦୁର୍ଦ୍ଦିନ ବୋଲି ବିଜେଡିକୁ ଦୋଷ ଦେଇଛି ବିଜେପି। ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀଠାରୁ ଆରମ୍ଭ କରି ପେଟ୍ରୋଲ ଓ ଡିଜେଲର ଦରଦାମ ଏବେ ଆକାଶ ଛୁଆଁ, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଲେଣି ରାଜ୍ୟବାସୀ। ଆଉ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଦରଦାମ ନିୟନ୍ତ୍ରଣ ଦାବିରେ ରାଜଧାନୀରେ ବିଶାଳ ଗଣବିକ୍ଷୋଭ କରିଥିଲା ବିଜୁ ଜନତା ଦଳ, ଯାହାକୁ ନେଇ ପ୍ରତିକ୍ରିୟା ରଖିଥିଲା ଭାରତୀୟ ଜନତା ପାର୍ଟି। ଆଗରୁ କେତେଥର ନବୀନ ଲୋକଙ୍କ ହକ୍, ଅଧିକାର ଓ ସ୍ୱାର୍ଥ ପାଇଁ ରାଜରାସ୍ତାକୁ ନବୀନ ଆସିଥିଲେ ବୋଲି ଓଲଟା ପ୍ରଶ୍ନ କରିଥିଲେ ବିଜେପିର ନେତାମାନେ। ବିଜେଡିର ପ୍ରତିଷ୍ଠା ସମୟର ନେତାଙ୍କଠାରୁ ଆରମ୍ଭ କରି ବର୍ତ୍ତମାନର ଯୁବ ନେତାଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଭୁବନେଶ୍ୱର ଏକାଠି ହୋଇ ବିଜେପି ବିରୋଧରେ ରଣହୁଙ୍କାର ଦେଇଥିଲେ। ତେବେ ଯେଉଁ ଆନ୍ଦୋଳନ ହୋଇଥିଲା, ତାହା ସଫଳ ହୋଇଛି ବୋଲି ବିଜୁ ଜନତା ଦଳ ପ୍ରତିକ୍ରିୟା ଦେଇଥିଲା। ଆଗାମୀ ଦିନରେ ବିକ୍ଷୋଭ ଆହୁରି ତୀବ୍ରତର ହେବ, ଯଦି ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ନ ଦିଅନ୍ତି। ଏମିତି ଚେତାବନୀ ଦେଇଛି ବିଜୁ ଜନତା ଦଳ। ରାଜ୍ୟରେ ବଡ଼ ବଡ଼ ନେତାମାନେ ମୋହନ ସରକାର ଓ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଉପରେ ପ୍ରବଳ ଗର୍ଜିଥିଲେ ଓ ବର୍ଷିଥିଲେ। ନାରା ଥିଲା ଡବଲ ଇଞ୍ଜିନରେ ଡବଲ ଶୋଷଣ। ସବୁଠାରୁ ବଡ଼ କଥା ହେଉଛି, ଏହି ବିକ୍ଷୋଭକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଛି ବିଜେପି। ବିଜେପି କହିଛି, ନବୀନ ନିଜ ଦଳକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ନିଜ ଦଳ ସଜାଡ଼ିବାକୁ ଏହା ଏକ ଭିନ୍ନ ପ୍ରୟାସ ନବୀନଙ୍କର, ଯେଉଁ ପ୍ରୟାସ ଆଉ କେବେ ସଫଳ ହେବନି। ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବିଜେଡିର ନେତାମାନେ। ଆନ୍ଦୋଳନ ନାଁରେ କର୍ମୀ ସମ୍ମିଳନୀ କରୁଥିବା ଓ ଅସନ୍ତୋଷ ନେତାଙ୍କୁ ଏକଜୁଟ କରୁଥିଲା ବିଜୁ ଜନତା ଦଳ ବୋଲି ବିଜେପି କଟାକ୍ଷ କରିଛି। ବ୍ୟୁରୋ ରିପୋର୍ଟ, ରିକଲ୍ ଓଡ଼ିଶା।